କୋଭିସିଲ୍ଡ ଓ କୋଭାକ୍ସିନ୍କୁ ୟୁରୋପିଆନ୍ ୟୁନିୟନ୍ ଅନୁମତି ନ ଦେବା ପରେ ଭାରତ ସରକାର ଏହାକୁ ନେଇ କଡ଼ା ଆପତ୍ତି ଜଣାଇଛନ୍ତି। ଯେସାକୁ ତେସା ନୀତିରେ ଭାରତ ସରକାର କହିଛନ୍ତି, ଯଦି କୋଭିସିଲ୍ଡ ଓ କୋଭାକ୍ସିନ୍କୁ ୟୁରୋପିଆନ୍ ୟୁନିୟନ୍ ଅନୁମତି ନ ଦେବେ ତାହେଲେ ୟୁରୋପିଆନ୍ ୟୁନିୟନ୍ରୁ ଭାରତ ଆସୁଥିବା ଲୋକଙ୍କୁ ଭ୍ୟାକ୍ସିନ୍ ସାର୍ଟିଫିକେଟ୍କୁ ବି ଗ୍ରହଣ କରାଯିବ ନାହିଁ, ସେମାନଙ୍କୁ 15 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବାକୁ ହେବ ବୋଲି ଭାରତ ସରକାର କହିଥିବା ସୂଚନା ମିଳିଛି। ଏବେ ଯେଉଁମାନେ ବିଦେଶ ଯାତ୍ରା କରୁଛନ୍ତି ସେମାନଙ୍କ ପାଇଁ ଭ୍ୟାକ୍ସିନ୍ ପାସ୍ପୋର୍ଟ ଜରୁରୀ ହୋଇଛି। କୋଭିଡ୍ ଭ୍ୟାକ୍ସିନ୍ ପାସ୍ପୋର୍ଟ ହେଉଛି ଏକ ଵ୍ୟବସ୍ଥା ଯେଉଁଥିରେ ଟିକାର ଉଭୟ ଡୋଜ୍ ନେବା ପରେ ଏହାକୁ ଡିଜିଟାଲ୍ ପାସ୍ପୋର୍ଟ ସହିତ ସଂଯୁକ୍ତ କରାଯାଉଛି ଏବଂ ଏହା ବିଦେଶ ଯାତ୍ରା କରିବାକୁ ଅନୁମତି ଦେଇଥାଏ। ଭାରତର ଅନେକ ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ପାଠ ପଢ଼ିବା ପାଇଁ ଓ ଚାକିରି ପାଇଁ ୟୁରୋପକୁ ଯାଇଥାନ୍ତି, କିନ୍ତୁ ୟୁରୋପିଆନ୍ ୟୁନିୟନ୍ କୋଭିସିଲ୍ଡ ଓ କୋଭାକ୍ସିନ୍କୁ ଅନୁମତି ଦେଇନଥିବାରୁ ସମସ୍ୟା ଉପୁଜିଛି। କୋଭିଡ୍ ପରେ ଏବେ ବିଦେଶ ଯିବାକୁ ହେଲେ ଗ୍ରୀନ୍ ପାସ୍ର ଆବଶ୍ୟକତା ରହିଛି। ଏହି ଗ୍ରୀନ୍ ପାସ୍ ହେଲା କିଏ କେଉଁ ଟିକା ନେଇଛନ୍ତି। ଯଦି ସେହି ଟିକାକୁ ସମ୍ପୃକ୍ତ ଦେଶ ମଞ୍ଜୁରୀ ଦେଇଥିବ ତାହେଲେ ଜଣେ ଗ୍ରୀନ୍ ପାସ୍ ପାଇବାକୁ ହକଦାର। ୟୁରୋପ କିନ୍ତୁ କୋଭିସିଲ୍ଡ ଓ କୋଭାକ୍ସିନ୍କୁ ଅନୁମତି ଦେଇନଥିବାରୁ ଏବେ ସମସ୍ୟା ଉପୁଜିଛି। କୋଭିସିଲ୍ଡ ଟିକାର ନିର୍ମାତା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନୱାଲା ମଧ୍ୟ ଏହି ପ୍ରସଙ୍ଗକୁ ରାଜନୈତିକ ଏବଂ କୂଟନୈତିକ ସ୍ତରରେ ଉଠାଇବାକୁ ଦାବି କରିଛନ୍ତି। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ସହିତ ଜଡ଼ିତ ଜଣେ ଅଧିକାରୀ କହିଛନ୍ତି ଯେ ୟୁରୋପିଆନ୍ ୟୁନିୟନ୍ ନିଜର ଆଭିମୁଖ୍ୟ ପରିବର୍ତ୍ତନ ଯଦି ନ କରେ ତେବେ ଟିକାକରଣ ସାର୍ଟିଫିକେଟ୍ ସମ୍ବନ୍ଧରେ ଭାରତ ମଧ୍ୟ ଦେଶକୁ ଦେଶ ନୀତି କାର୍ଯ୍ୟକାରୀ କରିବ। ଏଭଳି ପରିସ୍ଥିତିରେ ୟୁରୋପରେ ଜଣେ ବ୍ୟକ୍ତିଙ୍କୁ ଦିଆଯାଇଥିବା ଟିକାକୁ ଭାରତ ଅନୁମତି ଦେବ ନାହିଁ ଏବଂ ଭାରତ ଆସିବା ପରେ ସେଠାରୁ ଆସିଥିବା ଯାତ୍ରୀମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ତେବେ ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।